ବୟସରେ କମିନି ନିଶା। ପ୍ରକୃତି ପ୍ରେମୀ ସାଜିଛନ୍ତି ଦୁଇ ବନ୍ଧୁ। ଔଷଧୀ ଅନେକ ପ୍ରକାରର ଫୁଲ ଫଳ ଗଛ ଲଗାଇ ଚର୍ଚ୍ଚାରେ ଦୁଇ ବନ୍ଧୁ। ରାଉରକେଲା ସହରରେ ଗଛ ବନ୍ଧୁ ଭାବେ ବେଶ ପରିଚିତ ଏହି ଦୁଇ ବନ୍ଧୁ। କୈଳାସ ଚନ୍ଦ୍ର ସ୍ୱାଇଁ ବୟସ 76 ହେଲାଣି। 2006 ମସିହାରେ ମୃତ୍ତିକା ସଂରକ୍ଷଣ ବିଭାଗରେ ଚାକିରିରୁ ଅବସର ନେଇ ଏବେ ଗଛ ଲଗାଇବାରେ ମନ ଦେଇଛନ୍ତି। ତାଙ୍କ ବନ୍ଧୁ ଗୋବିନ୍ଦ ଚନ୍ଦ୍ର ସାହୁ ବୟସ 71 ହେଲାଣି। ସେ ମଧ୍ୟ ଜଣେ 2012 ମସିହାରେ ସେଣ୍ଟ୍ରାଲ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଅବସର ହେବା ପରେ ଉଭୟଙ୍କ ମନରେ ପ୍ରକୃତି ପ୍ରେମୀର ଭାବନା ନେଇ ଅନେକ ଔଷଧୀ ଫୁଲ ଫଳ ଗଛ ଭଳି 1000 ଉର୍ଦ୍ଧ ଗଛ ଲଗାଇ ସାରିଛନ୍ତି ଏହି ଗଛ ବନ୍ଧୁ। ଆଉ ଏ ନେଇ ଅନେକ ପ୍ରକାରର ପୁରସ୍କାର ମଧ୍ୟ ପାଇଛନ୍ତି। ପରିଣତ ବୟସରେ ସେମାନେ ନିଆରା ପଦକ୍ଷେପ ନେଇଛନ୍ତି, ଗଛ ଲଗାନ୍ତୁ ସୁସ୍ଥ ରୁହନ୍ତୁ। କୈଳାସ ବାବୁ କୃଷି ବିଭାଗରେ କାମ କରୁଥିଲେ, ପରେ ଚାକିରିରୁ ଅବସର ନେବା ପରେ ଏହି ରାଉରକେଲା ସିଭିଲ ଟାଉନସିପରେ ରହୁଛନ୍ତି। ହେଲେ ବୃକ୍ଷ ସେବାରେ ଉଦ୍ଦେଶ୍ୟ ରଖି ସେ ତାଙ୍କ ବନ୍ଧୁ ଗୋବିନ୍ଦ ସାହୁଙ୍କ ସହ ମିଶି ଏଭଳି ଗଛ ଲଗାଇବା ଅଭିଯାନ ଜାରି ରଖିଛନ୍ତି ବୋଲି କହିଛନ୍ତି। ଆମେ ତିନି ଜଣ ଆଜ୍ଞା ପୁରା ପର୍ଟିକୁଲାରଲି 14-15 ବର୍ଷ ହେଇଗଲାଣି, ମାନେ ଏଇଟା ହିଁ କରୁଛୁ, ୟୁନାଇଟେଡ଼ଲି ସବୁ ଜିନିଷ ଗୁଡ଼ା କରୁଛୁ। ଏଇ ଯେଉଁ ସିଭିଲ ଟାଉନସିପ୍ ଭିତରେ ପାର୍କ ଗୁଡ଼ାକ ଆରମ୍ଭ ହେଲା, ଓପନ୍ ସ୍ପେସ୍ ଗୁଡ଼ାକୁ ପାର୍କ କଲେ, ଜଙ୍ଗଲ ହେଇକି ପଡ଼ିଥିଲା, ଆଉ ଏମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ କରିଦେଲେ, କିନ୍ତୁ ଭିତରଟା ବ୍ୟାରେନ୍ ଲ୍ୟାଣ୍ଡ ହେଇକି ପଡ଼ିଥିଲା। ଆମେମାନେ ବସିକି ଗୋଟେ ବିଚାର କଲୁ, ଆରେ ଭାଇ ଭିତରେ କିଛି ଗୋଟେ ଗଛ ଲଗାଇବା, ଏଇଟା ଗୋଟେ ଗ୍ରୀନେରୀ କରିବା, ଏଇଟା ରାଉରକେଲା ଗୋଟେ ପଲ୍ୟୁଟେଡ଼୍ ଇଣ୍ଡଷ୍ଟ୍ରିଆଲ ସିଟି, ତେଣୁ ହେଇକରି ସେଇଟା ଧୀରେ ଧୀରେ ହେଇକରି ଆମେ ଏଇଟାକୁ ଭିନ୍ନ ଭିନ୍ନ ପାର୍କରେ ଆରମ୍ଭ କଲୁ। ଆମେ ଆକ୍ଟିଭ୍ ତ ଅଛୁ, ପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଆକ୍ଟିଭ୍ ଅଛୁ। ଏଇ କାମରେ ହିଁ ଏଇଟା ଶ୍ରେଷ୍ଠ ୱାନ୍ ଅଫ୍ ଦି ସର୍ବୋତ୍ତମ କାମ ଭାବିକରି ହଁ ଏଇଟାକୁ ଆମେ ଧରିଛୁ ଆଜ୍ଞା। ଏଇଟା ତ ଆମର ସଞ୍ଜ ସକାଳ, ଏଇଟା ହେଉଛି ଆମର ଇଏ ଆଉ ପ୍ରଫେସନ୍ ଭଳିଆ, ଆଉ କିଛି ନାହିଁ। ଆମେ ଏଇ ଏଇ ଜିନିଷରେ ଲାଗିଛୁ, ଆମେ ଏଠି କିଛି କରିବା। ଆମେ ଯିବା ଆଗରୁ କିଛି ଛାଡ଼ିକିରି ଯିବା, ପରିବେଶ ସୁରକ୍ଷିତ କେମିତି ରହିବା ଧୀରେ ଧୀରେ। ସେପଟେ କୈଳାସ ବାବୁଙ୍କର ଏହିଭଳି ପ୍ରକୃତିର ସେବା ଦେଖି ଗୋବିନ୍ଦ ବାବୁ ମଧ୍ୟ ସେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ନିଜ ଘର ବଗିଚା ସହ ପାର୍କ ଆଖପାଖ ଅଞ୍ଚଳରେ ଗଛ ଲଗାଇବା ଆରମ୍ଭ କରିଥିଲେ, ଯାହା ଦେହ ପ୍ରତି ବହୁତ ଉପକାରୀ। ତା ସହ ନିଜର ଘର ଆଖପାଖ ଅଞ୍ଚଳରେ ବିଭିନ୍ନ ଗଛ ଲଗାଉଛନ୍ତି। ପ୍ରକୃତି ପ୍ରେମରେ ନିଜକୁ ସମର୍ପଣ କରିବା, ଏହା ସହ ଯୁବପିଢ଼ି ଏଥିପ୍ରତି ଧ୍ୟାନ ଦେବେ ସେ ନେଇ ଲକ୍ଷ୍ୟ ରଖିଛନ୍ତି। ବେସିକାଲି ସବୁ ଔଷଧୀୟ ଗଛ ଆମେ ଲଗାଇଥିଲୁ କଲେଜ ଭିତରେ, ସେ ସବୁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅନୁସାରେ କଟିଗଲା। ନହେଲେ ସେଠି 150 ଭେରାଇଟିର ବିଭିନ୍ନ ସ୍ପେସିସ୍ର ମେଡ଼ିସିନାଲ୍ ପ୍ଲାଣ୍ଟ ଥିଲା, ଇନକ୍ଲୁଡ଼ିଂ ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ବୀଜା, ସବୁ ଏଭ୍ରିଥିଙ୍ଗ। ତାର ତ ହିସାବ ନାହିଁ କିଛି, ଆମେ କୌଣସି ହିସାବ ରଖିନୁ, ତଥାପି ତ ଆମେ 1000 ବରଗଛ ଲଗାଇ ସାରିଛୁ ଏବଂ ସେ ଭିତରୁ ବର୍ତ୍ତମାନ କାଉଣ୍ଟେବୁଲ 100 ଅଛି। ଆଉ ଏମାନଙ୍କୁ ଦେଖି ଆର୍ଏସ୍ପିରେ ଚାକିରି କରୁଥିବା ଜ୍ଞାନବାଳକ ମିଶ୍ର ବାବୁ କୁହନ୍ତି, ଏମାନେ ଏପରି ପ୍ରକୃତି ପ୍ରେମରେ ପଡ଼ିଯାଇଛନ୍ତି ଯେ ସେ ନିଜର କାମ ସାରିବା ପରେ ବଡ଼ ବଡ଼ ବର, ଅଶ୍ୱସ୍ତ, କମଳା, ଆମ୍ବ ଆଦି ଗଛଗୁଡ଼ିକୁ ସଂଗ୍ରହ କରି ପାଚେରୀଗୁଡ଼ିକରେ ସାଙ୍ଗ ହୋଇ ଲଗାନ୍ତି। ନିଜ ଘର ପାଖରେ ଥିବା ପାର୍କରେ ମଧ୍ୟ ଗଛ ଲଗାଇଛନ୍ତି। ଯେତେବେଳେ ଆମର ଏଇ ଯେଉଁ ଆମର ଗୋବିନ୍ଦ ଚନ୍ଦ୍ର ସାହୁ ଆଉ କୈଳାସ ଚନ୍ଦ୍ର ସ୍ୱାଇଁ ଯେଉଁ ଦୁଇ ଜଣ ମଧ୍ୟ କାମ କରୁଛନ୍ତି, ଜଣଙ୍କର ପାଖାପାଖି 80 ବର୍ଷ ହେବ ଆଉ ଜଣଙ୍କର 75 ବର୍ଷ, ସେମାନେ ଯେତେବେଳେ ଦେଖିଲି ମୁଁ ସେମାନେ ସକାଳୁ ଉଠିକି ଗଛ ଧରିକି ବୁଲୁଛନ୍ତି, କେଉଁଠି ଜାଗାରେ ଗୋଟେ ପୋତୁଛନ୍ତି, ଦେଖିଲା ପରେ ମୋତେ ଗୋଟେ ପ୍ରେରଣା ଜାଗିଲା ମୋ ମନରେ, ଗଛ ଲଗାଇବା ତ ଗୋଟେ ମହତ କାମ ଆଉ ଗୋଟେ ବହୁତ ବଡ଼ ସେବା, ତେଣୁ ମୁଁ ବି ତାଙ୍କ ସାଙ୍ଗରେ ଯୋଡ଼ି ହୁଏ, ମୁଁ ବି କିଛି ସେବା କରେ, ମୋତେ ସମୟ ଖାଲି ସମୟ ପାଉଛି, ଏ ସମୟକୁ ଠିକ୍ ଭାବରେ ଉପଯୋଗ ହେଉ ବୋଲି ମୁଁ ତାଙ୍କ ସାଙ୍ଗରେ 15 ବର୍ଷ ତଳେ ଯୋଡ଼ି ହେଲି। ଗଛର ତ ଆମେ ହିସାବ ନେଇନୁ କିଛି, କିନ୍ତୁ ଆମେ ପାଖାପାଖି ଏମିତି ଧରିବା ପାଇଁ ଗଲେ ପ୍ରତ୍ୟେକ ଦିନ 2-3 ଗଛ ଲଗାଉ, ଆଉ ବର୍ଷା ସିଜିନ୍ ଆସିଲେ ଆମେ ସବୁ ଫରେଷ୍ଟ ନର୍ସରୀ ଯେଉଁ ଅଛି ଆମର ଫରେଷ୍ଟ ନର୍ସରୀରୁ ଥରେ ଆମେ ଅଟୋରେ ଯାଇକି 500 ଆଣି ଆସୁ, ପୁଣି ଲଗାଉ, ପୁଣି ଯାଇକି 500 ଆଣି ଆସୁ, ଏମିତି କରିକି ଆମେ 10,000 ପାଖାପାଖି ଆମେ 15 ବର୍ଷ ଭିତରେ 10,000ରୁ ଅଧିକା ଗଛ ଆମେ ଲଗାଇ ସାରିଲୁ। ଅବସର ପରେ ଏହି ଦୁଇ ବନ୍ଧୁ ନିଜ ପରିବାର ଜୀବନଚକ୍ର ସମୟରୁ କିଛି ସମୟ ବାହାର କରି ସେମାନେ ବୃକ୍ଷର ବନ୍ଧୁ ହୋଇ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଏହାସହ ଗଛ ମନୁଷ୍ୟ ଜନଜାତି ଭିତରେ ନିଜର ସମ୍ପର୍କ ବାନ୍ଧିପାରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି।
राउरकेलार रवि दास सस्मिता पृष्टि रिपोर्ट अर्गस न्यूज़।